শুক্রবার আরম্ভ হচ্ছে টোকিও অলিম্পিক্স মহামারী করোনা সারা বিশ্বের তার কায়া বিস্তার করে দুই হাজার কোড়িয়ে আয়োজিত হওয়াপ্রাই বিশ্বের সবুঠার বড় ক্রীড়া মহাকুম্ভ অলম্পিক্সকু গোটিয়ে বর্ষ ঘুঞ্চাই দিয়ে যাই আবেনার দ্বিতীয় লহর টিকি কমিযোগে শুক্রবার জাপানের রাজধানী টোকিওরে বিভিন্ন মহাদেশের ক্রীড়া প্রতা নিজের শ্রেষ্ঠত্ব প্রমাণিত করা পরস্পর মুকাবিলা করবে ହେଲେ ଶହେ ସତତିରିଶ କୋଟି ଜନସଂଖ୍ୟା ବିଶିଷ୍ଟ ଭାରତର ସମ୍ଭାବ୍ୟ ପଦକ ବିଜେତାଙ୍କ ଉପରେ ଏବେ ସମସ୍ତଙ୍କର ନଜର ରହିଛି ଜନସଂଖ୍ୟା ଆଉ ବିଶଳତା ଦୃଷ୍ଟିରୁ ବିଚାର କଲେ ଭାରତର ଅଲମ୍ପିକ୍ସ ଇତିହାସ ଏତେ ସମୃଦ୍ଧ ନୁହେଁ ଉଣେଇଶହ ମସିହାରେ ପ୍ୟାରିସ୍ ଅଲମ୍ପିକ୍ସ ଠାରୁ ଏ ପର୍ଯ୍ୟନ୍ତ ଭାରତ ମାତ୍ର ଅଠେଇଶଟି ପଦକ ଜିତିବାରେ ସମର୍ଥ ହୋଇଛି ଆଉ ତା' ଭିତରେ ଉଣେଇଶହ ସତଚାଳିଶ ଭାରତୀୟ ସ୍ୱାଧୀନତା ପରଠାରୁ ରହିଛି ମାତ୍ର ତେଇଶଟି ପଦକ ଭାରତର ଅଲିମ୍ପିକ୍ସ ଇତିହାସରେ ସଫଳତମ ଅଧ୍ୟାୟ ରହିଛି ହକିରେ ଉଣେଇଶହ ଅଠେଇଶ ଉଣେଇଶହ ବତିଶ ଉଣେଇଶହ ଛତିଶ ଉଣେଇଶହ ଅଠଚାଳିଶ ଉଣେଇଶହ ବାଉନ ଉଣେଇଶହ ଛପନ ଉଣେଇଶହ ଚଉଷଠି ଉଣେଇଶହ ଅଶୀ ଏମିତି ମୋଟ ଆଠଟି ସ୍ଵର୍ଣ୍ଣ ପଦକ ଆସିଛି ହକିରୁ ଦୁଇହଜାର ଆଠ ବେଜିଂ ଅଲିମ୍ପିକ୍ସରେ ଦଶ ମିଟର ଏୟାର ରାଇଫଲରେ ଅଭିନବ ବିନ୍ଦ୍ରା ଜିତିଥିବା ସ୍ଵର୍ଣ୍ଣ ପଦକ ବର୍ତ୍ତମାନ ସୁଦ୍ଧା ଭାରତର ଏକମାତ୍ର ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ହୋଇ ରହିଛି भारत सफलतम अलंपिक्स होती दुई हजार बार लंडन अलंपिक्स जोटि भारत मोट छ पदक जितवे सक्षम होता शूटिंग में विजय कुमार कुस्ती में सुशील कुमार रौप्य पदक जीति शूटिंग सुटिंग गगन नारंग बैडमिंटन सैना नेहवाल बक्सी में एमसी कुस्ती म्यारिकम जोगेश्वर दत्त ब्रोज पदक नरमान प्रिचार्ड जड़े विदेशी किंतु उसीह से दुईश मीटर और मीटर ବାଧା ଦୌଡ଼ରେ ଦୁଇଟି ରୌପ୍ୟ ପଦକ ହାସଲ କରିଥିଲେ ଭାରତ ପକ୍ଷରୁ ସେ ପ୍ରତିନିଧିତ୍ୱ କରୁଥିଲେ ଷୋହଳ ବର୍ଷର ଅଲମ୍ପିକ୍ସ ପଦକ ମରୁଡ଼ି ପରେ ଉଣେଇଶହ ଛୟାନବେରେ ଲିଆଣ୍ଡର ପେସ୍ ଟେନିସରେ ବ୍ରୋଞ୍ଜ ଜିତି ଇତିହାସ ସୃଷ୍ଟି କରିଥିଲେ ଦୁଇହଜାର ମସିହା ସିଡିନ ଅଲିମ୍ପିକ୍ସରେ କର୍ଣ୍ଣମ୍ ମାଲେ ମହିଳା ଚଉବନ କେଜି ବର୍ଗରେ ବ୍ରୋଞ୍ଜ ଜିତିବା ବି ଭାରତକୁ ଗୌରବାନ୍ୱିତ କରିଥିଲା ଦୁଇଟି ଅଲମ୍ପିକ୍ସରେ ଦୁଇଟି ବ୍ରୋଞ୍ଜ ପଦକ ଜିତିବା ପରେ ରୌପ୍ୟ ସଫଳତା ଆସିଥିଲା ଦୁଇହଜାର ଚାରି ଏଥେନ୍ସରେ ଏଠାରେ ରାଜ୍ୟବର୍ଦ୍ଧନ ସିଂ ରାଠୋର ডবল ট্রাফ শুটিংরে হাসল করে রৌপ্য পদক দুই হাজার আঠ রে অভিনব বিন্দ্রাঙ্কর স্বর্ণিম সফলতা সহিত প্রথম ভারতীয় বক্সর ভাব বিজেন্দর সিং আর কুস্তি সুশীল কুমার ব্রোঞ্জ পদক মিলে যা উল্লেখনীয় সফলতা সফলতম ভারতীয় মহিলা ভাবতে দুই হাজার ষোলরে বা পূর্ব অলম্পিক্সে সিন্ধু রৌপ্য পদক পাই সাখী মলিক ପ୍ରଥମ ଭାରତୀୟ ମହିଳା କୁସ୍ତି ଯୋଦ୍ଧା ଭାବରେ ବ୍ରୋଞ୍ଜ ପଦକ ଜିତିଥିଲେ ଯାହା ଭାରତର ପଦକ ଇତିହାସରେ ଲିପିବଦ୍ଧ ହୋଇ ରହିଛି କିନ୍ତୁ ଏଥର ବା ଟୋକିଓରେ ଭାରତର ପଦକ ତାଲିକା ଲମ୍ବା ହେବ ଏ ଆଶା ଆଉ ସମ୍ଭାବନା ଦେଖାଯାଉଛି